ବର୍ତ୍ତମାନ ବସିବୁ ବଜ୍ରାସନରେ, ଶଶାଙ୍କ ଆସନ ବ୍ରିଦିଂ କରିବୁ। ହାତକୁ ପଛକୁ ନେବୁ, ଡାହାଣ ହାତ ରିଷ୍ଟକୁ ବାଁ ହାତରେ ଧରିବୁ ଏବଂ ମେରୁଦଣ୍ଡ ସିଧା ରଖିବୁ। ଧୀରେ ଧୀରେ ଶ୍ୱାସ ଛାଡ଼ି ଆଗକୁ ଯିବୁ, ପୁଣି ଶ୍ୱାସ ନେଇ ନେଇ ଉପରକୁ ଆସିବୁ। ଏହି ଅଭ୍ୟାସକୁ 10ରୁ 20 ଥର ପର୍ଯ୍ୟନ୍ତ କରିବୁ ଏବଂ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ। ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଆସିବୁ, ଶ୍ୱାସ ନେଇ ନେଇ ଉପରକୁ ଆସିବୁ। ସାଧାରଣତଃ ଯେଉଁମାନେ ଆଣ୍ଠୁରେ କିଛି କଷ୍ଟ ଥିବ ବଜ୍ରାସନରେ କରିପାରିବେ ନାହିଁ, ସେମାନେ ସାଧାରଣତଃ ସୁଖାସନରେ ମଧ୍ୟ ଏହି ଅଭ୍ୟାସକୁ କରିପାରିବେ। ହାତକୁ ପଛକୁ ନେବେ, ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଆସିବେ ଯେତେ ସମ୍ଭବ, ପୁଣି ଶ୍ୱାସ ନେଇ ନେଇ ଉପରକୁ ଆସିବେ। ଏମିତି ବି ସାଧାରଣତଃ ଡାକ୍ତରମାନେ କୁହନ୍ତି, ଯେଉଁମାନଙ୍କର ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ଅଛି ସେମାନେ ଏମିତି ବି ବସିପାରିବେ ନାହିଁ, ସେମାନେ ଗୋଡ଼କୁ ସିଧା କରିକି ବି ଏହି ଅଭ୍ୟାସକୁ କରିପାରିବେ। ଶ୍ୱାସ ଛାଡ଼ି ଛାଡ଼ି ଯେତେ ସମ୍ଭବ ଆଗକୁ ଯିବେ ଏବଂ ଶ୍ୱାସ ନେଇ ନେଇ ଉପରକୁ ଆସିବେ। କୌଣସି ଉପାୟରେ ଆମେ ଶ୍ୱାସକୁ ଦୀର୍ଘ ରଖିବା ପାଇଁ ଚେଷ୍ଟା କରିବୁ। 10ରୁ 20 ଥର ଏହି ଅଭ୍ୟାସ କରିସାରିବା ପରେ ଶଶାଙ୍କ ଆସନରେ ବିଶ୍ରାମ ନେବୁ। ଯେଉଁମାନଙ୍କର ପେଟ ବଡ଼ ଥିବ, ଆଗକୁ ଝୁକି ପାରିବେ ନାହିଁ ଏବଂ କଷ୍ଟ ହେଉଥିବ, ସେମାନେ ଦୁଇ ଆଣ୍ଠୁ ମଧ୍ୟରେ ବ୍ୟବଧାନ ରଖି ଆଗକୁ ଝୁକିବେ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବେ, ମଥାକୁ ଜମି ଉପରେ ଭୂମି ଉପରେ ଲଗାଇବା ପାଇଁ ଚେଷ୍ଟା କରିବେ। ଧୀରେ ଧୀରେ ଆମେ ଉପରକୁ ଆସିବୁ, ଆଣ୍ଠୁକୁ ଯୋଡ଼ିବୁ, ହାତକୁ ଆଣ୍ଠୁ ଉପରେ ରଖିବୁ, ମେରୁଦଣ୍ଡ ସିଧା ରଖିବୁ, କାନ୍ଧକୁ ଢିଲା ଛାଡ଼ିଦେବୁ, ହସ ହସ ମୁହଁ ଶରୀରରେ ହୋଇଥିବା ପରିବର୍ତ୍ତନକୁ ଦେଖିବୁ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।